ସାଙ୍ଗମାନେ, ଲୁହ ମଣିଷର ହେଉ ଅବା ପଶୁର ସେ ସେତେବେଳେ ହିଁ ବାହାରକୁ ଆସିଥାଏ ଯେତେବେଳେ ହୃଦୟକୁ କଷ୍ଟ ଅନୁଭବ ହୋଇଥାଏ। ନରମ ଦିଲବାଲା ଲୋକ ମୂର୍ଖ ହୋଇନଥାନ୍ତି। ସେମାନେ ଜାଣିଥାନ୍ତି ଲୋକେ ତାଙ୍କ ସହିତ କ'ଣ ସବୁ କରନ୍ତି, ତଥାପି ସେମାନେ ନଜରଅନ୍ଦାଜ କରନ୍ତି, କାରଣ ତାଙ୍କ ପାଖରେ ଭଲ ହୃଦୟଟିଏ ଥାଏ। ଏ ଦୁନିଆ ବି ଗୋଟିଏ ଅଜବ ପ୍ରକାରର। ଯିଏ ଇମାନଦାର ତାକୁ ମୂର୍ଖ, ଯିଏ ବେଇମାନ ତାକୁ ଚାଲାକ, ଆଉ ବେଶ୍ୟାକୁ ସୁନ୍ଦରତାର ଆଖ୍ୟା ଦେଇଥାଏ। ଧନୀ ହୁଅନ୍ତୁ ଅବା ଗରିବ, ଦୁହିଁଙ୍କର ଗୋଟିଏ ସମସ୍ୟା ସମାନ। ଗରିବର ସମସ୍ୟା ଭୋକ ଲାଗିଲେ କ'ଣ ଖାଇବ, ଆଉ ଧନୀର ସମସ୍ୟା କ'ଣ ଖାଇଲେ ଭୋକ ଲାଗିବ। ଯୁବକ ହୁଅନ୍ତୁ ଅବା ବୁଢ଼ା, ଦୁହିଁଙ୍କର ଗୋଟିଏ ସମସ୍ୟା। ଯୁବକର ସମସ୍ୟା କ'ଣ କରିବି, ମୋତେ ତ ସମୟ ହେଉନି। ବୁଢ଼ାର ସମସ୍ୟା କ'ଣ କରିବି, ମୋର ସମୟ କଟୁନି। ସାଧାରଣ ଲୋକ ଆଉ ଖାସ୍ ଲୋକର ଗୋଟିଏ ସମସ୍ୟା ଏକା ପ୍ରକାରର। ସାଧାରଣ ଲୋକର ସମସ୍ୟା ଆଜି କ'ଣ ପିନ୍ଧିବି, ଖାସ୍ ଲୋକର ସମସ୍ୟା ଆଜି ଆଉ କ'ଣ କ'ଣ ପିନ୍ଧିବି। ମୋତେ ସମ୍ପର୍କକୁ ସାଇତି ରଖିବାର ଅଛି, ମୁକାବିଲା କରିବାର ନୁହେଁ। ସବୁବେଳେ ସମସ୍ତଙ୍କ ହୃଦୟରେ ରହିବାର ଅଛି, ଦିମାଗରେ ନୁହେଁ। ସମ୍ପର୍କର କେବେ ବି ଅନ୍ତ ଘଟିନଥାଏ। କଥାବାର୍ତ୍ତା ଏପଟ ସେପଟ ହେଲେ ସମ୍ପର୍କ ସିନା ଭାଙ୍ଗିଯାଏ, କିନ୍ତୁ ସମ୍ପର୍କ ଆଖି ରହିଯାଇଥାଏ। ଆଖିରୁ ଲିଭିଗଲେ ସମ୍ପର୍କ ଚିନ୍ତାଧାରାରେ ରହିଯାଇଥାଏ। ମୋ ଜୀବନର ସବୁଠାରୁ ବଡ଼ ଶିକ୍ଷା ମୁଁ ଶସ୍ତା ଲୋକଠାରୁ ହିଁ ଶିଖିଛି। ମୁଁ ଅନ୍ୟମାନଙ୍କ ପାଇଁ ନିଜକୁ କେବେ ବି ଭଲ ପ୍ରମାଣିତ କରିବାକୁ ଚାହେଁ ନା, କିନ୍ତୁ ଯେଉଁମାନେ ମୋତେ ବିଶ୍ୱାସ କରନ୍ତି ସେମାନଙ୍କୁ କୌଣସି ପ୍ରମାଣର ଆବଶ୍ୟକତା ବି ପଡ଼େ ନା। ଜୀବନର ଚଲାପଥରେ ମୁଁ ଏତିକି ନିଶ୍ଚିତ ଭାବରେ ଶିଖିଗଲି। ବଡ଼ ବଡ଼ ମୌକା ବେଳେ ଛୋଟ ଛୋଟ ଲୋକ ସବୁବେଳେ କାମରେ ଆସନ୍ତି, ଏବଂ ବଡ଼ ଲୋକମାନେ ଛୋଟ ଛୋଟ କଥାରେ ବି ନିଜର ଔକାତ ଦେଖାଇ ଦିଅନ୍ତି। ଏ ସଂସାରରେ କେହି ବି ସନ୍ତୁଷ୍ଟ ନଥାନ୍ତି। ଧନୀ ଲୋକଟି ସୁନ୍ଦର ଦେଖାଯିବାକୁ ଚେଷ୍ଟା କରିଥାଏ, କୁଆଁରୀ ବାହା ହେବାକୁ ଚାହିଁଥାଏ, ଏବଂ ଯିଏ ବାହା ହେଇଛି ସେ ମରିବାକୁ ଚାହିଁଥାଏ। ଗୋଟିଏ ଛୋଟ ମାଛ ପାଣିର ପ୍ରଭାବର ଓଲଟା ବି ଚାଲିଯାଇପାରେ, କିନ୍ତୁ ଗୋଟିଏ ବଡ଼ ହାତୀ ପାଣିର ପ୍ରଭାବରେ ବହି ଯାଇଥାଏ, କାରଣ ମାଛଟି ପାଣିର ଶରଣରେ ରହିଥାଏ। ଜୀବନରେ ଯଦି କିଏ ତୁମକୁ ଠିକ୍ ରାସ୍ତା ଦେଖାଇଥାଏ, ତାହା ହେଉଛି ତୁମର ଅନୁଭବ। ଔକାତ ମୋର ବେଶୀ ନୁହଁ, କିନ୍ତୁ ସ୍ୱପ୍ନ ବହୁତ ବଡ଼ ଥିଲା। ପଛକୁ ବୁଲି ଦେଖିଲି ମୁଁ ସବୁ ନିଜ ଲୋକମାନେ ଶତ୍ରୁ ହୋଇ ମୋତେ ଚାହୁଁଥିଲେ। ଅଜବ ଏ ଦୁନିଆ। ଯଦି ଆମେ କାହାକୁ ମିଛ କହିବା ତାହେଲେ ତାହା ଆମକୁ ବହୁତ ଭଲ ଲାଗିଥାଏ, କିନ୍ତୁ ଯଦି ଆମକୁ କେହି ମିଛ କହେ ଆମକୁ ବହୁତ ଜୋରରେ ବାଧିଥାଏ। ଆଶା କରୁଛି ସାଙ୍ଗମାନେ ଏହି ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣମାନଙ୍କୁ ପସନ୍ଦ ଆସିଥିବ।